ଯୌତୁକ ପାଇଁ ବନ୍ଦନାକୁ ମାରିଦେଲେ। ପୋଲିସ ଆଉ ଶ୍ୱଶୁରଙ୍କ କେସ୍ ତାପିବାକୁ ଚାପ। ଯୌତୁକ ପାଇଁ ବଧୂ ହତ୍ୟା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ତମାଣ୍ଡ ଥାନା କଳିଙ୍ଗ ବିହାର ଅଞ୍ଚଳରେ। ଝିଅ ଖୁସିରେ ରହିବ ବୋଲି ବଡ଼ଘର ଦେଖି ବାହା ଦେଇଥିଲେ ବାପା ମା, ହେଲେ ଜାଣିନଥିଲେ ଝିଅର ସ୍ୱପ୍ନ ତାଙ୍କର ଅଧାବାଟରେ ଶେଷ ହୋଇଯିବ। ଫେବୃଆରୀ ମାସରେ ଧୁମଧାମରେ ଝିଅ ବନ୍ଦନାଙ୍କୁ କଳିଙ୍ଗ ବିହାରର ଅବସରପ୍ରାପ୍ତ ହାବିଲଦାର ବିଜୟ ଗୋଛାଇତଙ୍କ ପୁଅ ଜାମିନ ଗୋଛାଇତଙ୍କ ସହ ବିବାହ ଦେଇଥିଲେ ବାପା ମା। କିନ୍ତୁ ବିବାହର ଠିକ୍ ଗୋଟିଏ ମାସ ପରେ ବନ୍ଦନା ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବାରମ୍ବାର ବନ୍ଦନାକୁ ଆହୁରି ଯୌତୁକ ଆଣିବା ପାଇଁ ଚାପ ପକାଉଥିଲେ ଶାଶୁଘର ଲୋକେ। ଶେଷରେ ନିର୍ଯାତନା ଚରମ ସୀମାରେ ପହଞ୍ଚି ଯାଇଥିଲା। ତେବେ ଗତକାଲି ବନ୍ଦନାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ବନ୍ଦନାଙ୍କ ବେକରେ ଚିହ୍ନ ଥିବା ଓ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଥିବା ଯୋଗୁଁ ବନ୍ଦନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ବାସନ୍ତୀ ତମାଣ୍ଡ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶ୍ୱଶୁର କହିଛନ୍ତି ସବୁ ସମାଧାନ କରିଦିଅ, କୋର୍ଟକୁ ଦୌଡ଼ଦୌଡ଼ି ନିରାଶ ହୋଇଯିବ, ଏବେ ବି ଜ୍ୱାଇଁଙ୍କୁ ଗିରଫ କରାଯାଇ ନାହିଁ। ବାସନ୍ତୀଙ୍କ ଅଭିଯୋଗ ଅନୁସାରେ ବିଜୟ ତମାଣ୍ଡ ଥାନାରୁ ଅବସର ନେଇଥିବାରୁ ଥାନାରୁ ତାଙ୍କୁ ସହଯୋଗ ମିଳୁନାହିଁ। ଏହା ସହିତ କେବେ ବନ୍ଦନାଙ୍କୁ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।